ଘର ଯୋଜନାକୁ ନେଇ ବଢ଼ିଲା ବିବାଦ। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ବିଜେପିର ଟାର୍ଗେଟ, ବ୍ୟାଙ୍କ ଋଣ ନୁହେଁ ଲୋକଙ୍କୁ ମାଗଣା ଘର ଦେବାକୁ ଦାବି। ଜମିପଟା ବନ୍ଧକ ରଖି ଯୋଜନା ନେବାକୁ ଲୋକଙ୍କ ନାପସନ୍ଦ। କେନ୍ଦ୍ର ଦେଇଥିବା ପକ୍କା ଘରକୁ ଅଯୋଗ୍ୟଙ୍କୁ ବାଣ୍ଟିଲେ, ଆଉ ଏବେ ଯୋଗ୍ୟ ଲୋକ ରହିଯାଇଥିବା କହି ଆରମ୍ଭ କଲେ ମୋ ଘର ଯୋଜନା ଭେଳିକି। ଏଭଳି କିଛି ଅଭିଯୋଗ ଆଣି ଆଜି ସିଧାସଳଖ ସରକାରଙ୍କୁ ନିଶାନା ସାଧିଛି ବିଜେପି। ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି କୁହାଯାଇଛି, ମୋ ଘର ଯୋଜନା ନୂଆ ବୋତଲରେ ପୁରୁଣା ମଦ ସଦୃଶ। ନିମ୍ନ ମଧ୍ୟବିତ୍ତକୁ ଠକିବା ଓ ପ୍ରତାରିତ କରିବା ପାଇଁ ମୋ ଘର ଯୋଜନା ହୋଇଛି। କେନ୍ଦ୍ରର ପକ୍କା ଘର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟ ସରକାର ବାଧକ ସାଜିଛନ୍ତି, ଆଉ ମୋ ଘର ଭେଳିକି କରୁଛନ୍ତି। ଋଣ ତ ସରକାର ଦେବେନି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ କି ଘରୋଇ ବ୍ୟାଙ୍କ ଦେବ। ରାଜ୍ୟ ସରକାର ସବସିଡି ନାଁରେ ଲୋକଙ୍କୁ ଭୂଆ ବୁଲାଉଛନ୍ତି। ରାଜ୍ୟ ସରକାରଙ୍କ ଅପାରଗତା ଯୋଗୁଁ ଗରିବ ଲୋକ କୃଷି ଋଣ ଶୁଝିପାରୁନି, ସେ ଘର ଲୋନ୍ ଶୁଝିବ କେମିତି? ଯଦି ସେ ଶୁଝି ନ ପାରିବ, ତାର ବାପା ଅଜା ଅମଳର ଜାଗା ଖଣ୍ଡକ ବି ଚାଲିଯିବ। ସେହିପରି କଂଗ୍ରେସ ବି ଯୋଜନାର ଆଭିମୁଖ୍ୟକୁ ନେଇ ଉଠାଇଛି ପ୍ରଶ୍ନ, ଯାହାର ଉତ୍ତରରେ ପାଲଟା କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ରାଜ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ। ଯଦି ଦବାର ଅଛି ମାଗଣାରେ ଘର ଦିଅ, ଯଦି କେହି ଗରିବ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାରୁ ନିହାତି ବଞ୍ଚିତ ହେଇଯିବ, ତାକୁ ମାଗଣାରେ ଘର ଦିଅ, କିନ୍ତୁ ଋଣ ଆକାରରେ ନୁହଁ। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କା ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାକୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ। ଗରିବ ଲୋକଙ୍କୁ ବିଶେଷ ଭାବରେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକଙ୍କୁ ମଧ୍ୟ କିଭଳି ଭାବରେ ଗୃହ ଯୋଗାଇ ଦିଆଯିବ, ସେଥିପାଇଁ ମୋ ଗୃହର ଶୁଭାରମ୍ଭ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏହି ଆରୋପ ପ୍ରତ୍ୟାରୋପ ଭିତରେ ସରକାରଙ୍କ ମୋ ଘର ସ୍କିମକୁ ଆପଣେଇବାକୁ ଅମଙ୍ଗ ଲୋକେ। ଇଏ ହେଉଛନ୍ତି ସୋର ବ୍ଲକ ମାଣତ୍ରୀ ପଞ୍ଚାୟତ ଗୋପାଳପୁର ଗାଁର ଫୁଲମଣି ସିଂ। 22,000 ଟଙ୍କା ପାଇ ଘର କରିଥିଲେ ଫୁଲମଣି, କିନ୍ତୁ ସେ ଘର ଏବେ ରହିବା ସ୍ଥିତିରେ ନାହିଁ। ଫୁଲମଣି କହିଛନ୍ତି, ସରକାର ଯଦି ଘର ଦେବା ପାଇଁ ଚାହୁଁଛନ୍ତି ତେବେ ମାଗଣା ଦିଅନ୍ତୁ। ସେହିପରି ନୀଳଗିରି ଜଗନ୍ନାଥପୁର ଗ୍ରାମରେ ସରସ୍ୱତୀ ବେହେରାଙ୍କ କହିବା କଥା, ଆମେ ଗରିବ ଲୋକ ଖଟିଲେ ଖାଇବୁ, ଋଣ କେମିତି ଶୁଝିବୁ? ସେପଟେ ବିଷମ କଟକର ନରସିଂହ ରଇକାଙ୍କ କହିବା କଥା, ଆମର ଜମିପଟା ଥିଲେ ଆମେ ତ ବ୍ୟାଙ୍କରୁ ଋଣ ଆଣି ଘର କରିସାରନ୍ତୁଣି, ସରକାରଙ୍କୁ କାହିଁକି ଅପେକ୍ଷା କରିଥାନ୍ତୁ? ଆମକୁ ଯଦି ଏଇ ଚାଳ ଘର, ଚାଳ ଛପର ମାଟି ଘର, ଆମକୁ ଯଦି ଗୋଟେ ଘର ନ ମିଳିଲା, ଆମେ କାହିଁକି ଲୋନ୍ର ଘର ଆଣିବା? ଯଦି ଲୋନ୍ର ଘର ଆଣିବା, ଆମେ ଶୁଝିବା କିଆରି କ'ଣ? ଏ ପ୍ରକାର ବ୍ୟାଙ୍କରେ ବାନ୍ଧ, ଏଇଟା ଏଇଟା କାହାକୁ ମନ ପସନ୍ଦ ନାହିଁ ଆଜ୍ଞା, ଲୋକ ପସନ୍ଦ କାହାକୁ କିଏ କରିବେନି ଆଜ୍ଞା। ଏଇଟା ଦଳୀୟ ଭିତରେ ପକ୍କା ଘର ଆବଣ୍ଟନର ପୁରା ପ୍ରମାଣ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ପାଇଁ ସୁପାରିଶ କରିଥିଲା କେନ୍ଦ୍ରୀୟ ଟିମ୍। ରାଜ୍ୟକୁ ଆସିଥିଲା 9.5 ଲକ୍ଷ ପକ୍କା ଘର, ହେଲେ ଏ ଘରକୁ ବି ବାଣ୍ଟି ପାରୁନାହାନ୍ତି ସରକାର। ତାଲିକା ପ୍ରସ୍ତୁତ ବେଳେ ବାଦ ପଡ଼ିଥିବା ଅଯୋଗ୍ୟ ଏବେ ସରକାରଙ୍କ ତଣ୍ଟିରେ କଣ୍ଟା ହୋଇ ଲାଗିଛନ୍ତି, ନା ଗିଳି ପାରୁଛନ୍ତି ନା ଢୋକି ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଥିବା 9.5 ଲକ୍ଷ ଘର ବାଣ୍ଟିଲେ କାଳେ କେନ୍ଦ୍ର ବାହାବା ନେଇଯିବ, ସେହି ଭୟରେ 5 ମାସ ହେବ ଘର ନ ବାଣ୍ଟି ଏବେ ରାଜ୍ୟ ସରକାର ମଧ୍ୟବିତ୍ତ ଓ ନିମ୍ନବିତ୍ତକୁ ଟାର୍ଗେଟ କରି ମୋ ଘର ଯୋଜନାର ଶୁଭାରମ୍ଭ କରିଥିବା ଚର୍ଚ୍ଚା ହେଉଛି। ସୁରରୁ ଗୟାଧର ସାହୁ, ନୀଳଗିରିରୁ ପ୍ରିୟନାଥ ବେହେରା, ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟ ଓ ଭୁବନେଶ୍ୱରରୁ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।